ଦେଖନ୍ତୁ, ମୁଁ ହେଉଛି ବନ୍ତ ବ୍ଲକ ବିଜୁ ଜନତା ଦଳର ଯୁବ ସଭାପତି ସତ୍ୟସାଧନ ବେଶ। ସର୍ବପ୍ରଥମେ ଆପଣଙ୍କର ସମସ୍ତ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ଜାଣନ୍ତି, ଗତକାଲିଠୁ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ନିର୍ବାଚନ ପରିପ୍ରେକ୍ଷୀରେ 144 ଧାରା ଜିଲ୍ଲା ଭିତରେ ଲାଗୁ ରଖିଛନ୍ତି। ଏକଥା କାହିଁକି, 6ଟା ବେଳୁ ନିର୍ବାଚନ ସରିବା, ଭୋଟିଂ ସରିବା ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ତା'ର ନିର୍ବାଚନ ପ୍ରଚାର କରିପାରିବ ନାହିଁ। କିନ୍ତୁ ଦୁଃଖର ବିଷୟ ଏବଂ ପରିତାପର ବିଷୟ, ଜଣେ ଅଭିଜ୍ଞ ରାଜନେତା ଯିଏ ବହୁତ ଥର ବିଧାୟକ ହୋଇଛନ୍ତି ଘସିପୁରାରେ, ଘସିପୁରାରୁ ତଡ଼ା ଖାଇବା ପରେ ଆମ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀ ପୋଖରୀରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ସେ ଆଜି ସକାଳ 9 ଘଟିକା ଠାରୁ ଆଗରପଡ଼ା ଥାନା ଅଣ୍ଡରରେ ଥିବା ଗୋପୀନାଥପୁର ପଞ୍ଚାୟତ ସାହୁପଡ଼ାରେ ନିଜର ନିର୍ବାଚନୀ ପ୍ରଚାର ଅବ୍ୟାହତ ରଖିଥିଲେ। ଲୋକଙ୍କୁ ପଇସା ଦେବା ସହ ନିଜର ସମର୍ଥକମାନଙ୍କୁ ଧରି ନିର୍ବାଚନ ପ୍ରଚାର କରୁଥିଲେ। ଆଗରପଡ଼ା ପୋଲିସକୁ ମୁଁ ଧନ୍ୟବାଦ ଦେବି, ସେ ତାଙ୍କୁ ଏଥିରେ ବିରୋଧ କଲେ। କିନ୍ତୁ ଜଣେ ଅଭିଜ୍ଞ ରାଜନେତା କହୁଥିବା ଲୋକ, ସେ ପୁଣି ଆଗରପଡ଼ା ଥାନା ଏରିଆରୁ ବାହାରି ବନ୍ଦ ଥାନା ଏରିଆରେ ପଶିଲେ ରାମଚନ୍ଦ୍ରପୁର ପଞ୍ଚାୟତ ସାହାଡ଼ାଗଡ଼ିଆ ଗ୍ରାମରେ ପୁଣି ନିର୍ବାଚନ ପ୍ରଚାର କରିବା ପାଇଁ। ଆମେ ସୂଚାଇ ଦେବାକୁ ଚାହୁଁ ଆମ ଦଳ ତରଫରୁ, ଇଏ ଯେଉଁ ଦୁଷ୍ଟତା ନିରଞ୍ଜନ ବାବୁ କରୁଛନ୍ତି, ଇଏ ଦୁଷ୍ଟତା ଠିକ୍ ନୁହଁ। ଆମେ ନିଶ୍ଚିତ ଆଗାମୀ ଏଇ ନିର୍ବାଚନରେ ଆମେ ଜିତୁଛୁ। ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ବହୁତ ଭଲ ଭୋଟରେ ଜିତିବେ। ତାଙ୍କର ଏ ନିର୍ବାଚନୀ ପ୍ରଚାର 144 ଧରା ପରେ କୌଣସି କାମରେ ଲାଗିବନି। କିନ୍ତୁ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହେଁ, ଏକଥା ଜଣେ ପ୍ରାର୍ଥୀ ହୋଇ ନିର୍ବାଚନୀ ଆଇନକୁ ଉଲ୍ଲଙ୍ଘନ ଯେଉଁ କରୁଛନ୍ତି, ସେ ନିର୍ବାଚନ କମିଶନର ଓଡ଼ିଶା, ନିର୍ବାଚନ କମିଶନର ଅଫ୍ ଇଣ୍ଡିଆ ECI, ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ, ଏହାକୁ ଆମେ ସୂଚାଇବା ସହିତ ଭଦ୍ରକ ଜିଲ୍ଲା ପ୍ରଶାସନ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଆମେ ସୂଚାଇ ଦେବୁ। ଦରକାର ପଡ଼ିଲେ ଆସନ୍ତାକାଲି ଏହି ପରିପ୍ରେକ୍ଷୀରେ ଆମେ ପତ୍ର ଆକାରରେ ସମସ୍ତଙ୍କୁ ଜଣାଇବୁ ଏବଂ ଏହାକୁ କେମିତି ତାଙ୍କର ପ୍ରାର୍ଥୀତ୍ୱ ବହିଷ୍କୃତ ହେବ ଏବଂ ନିରଞ୍ଜନ ବାବୁ କେମିତି ଆରେଷ୍ଟ ହେବେ, ସେ କଥା କରିବାରେ ଆମ ଦଳ ପଛଘୁଞ୍ଚା ହେବ ନାହିଁ।